ନମସ୍କାର ସାଙ୍ଗମାନେ। ତାହେଲେ ମୁଁ ଏବେ ଉଠିକି ଆସିଲି ପଢ଼ିବା ପାଇଁ। ତାହେଲେ ବର୍ଷା ପାଗ ପଢ଼ା ହେଇଛି, ସେଥିପାଇଁ ଏବେ ଶୋଇଛନ୍ତି ବୋଧେ। ଆରେ ହଁ ରେ, ଦେଖନ୍ତୁ। ଶୋଇଛନ୍ତି ପୁରା ଘୋର ନିଦରେ। ଟାଉନ୍ ବୟ 01କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତାହେଲେ ଆପଣମାନେ ଏତେ ସବୁ ଭଲ ପାଇବା ଦେଇଥିବାରୁ ମୁଁ ଆଜି ପୁରା ବାଧ୍ୟ ହେଲି ଆପଣମାନଙ୍କୁ ମୁହଁ ଦେଖିବା ପାଇଁ। ତାହେଲେ ବାତ୍ୟାର ଶୁଭ ସକାଳକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତାହେଲେ ଏଇଠି ଆମ ଦିନଟି ଷ୍ଟାର୍ଟ ହେଲା। ଯେମିତି ବର୍ଷା ପାଗ ହେଇଛି, ଯେମିତି ପକୁଡ଼ି ଖାଇବାକୁ ଇଚ୍ଛା ଅଛି। ତାହେଲେ ଟାଇମ୍ ଆସିକି ହେଲାଣି 8:30 ବା ମୁଁ ଆସିକି ଦାନ୍ତ ଘଷିକି, ଗାଧେଇନି ତ, ଦାନ୍ତ ଘଷିକି ମୋର ସବୁ କାମ ସାରିକି ଜଳଖିଆ ପାନ କରିସାରିଲା ପରେ ବିସ୍କୁଟ ଫିସ୍କୁଟ କ'ଣ ଗୋଟେ ଖାଇକି ମୁଁ ଆସି ପଡ଼ିଲିଣି। ଇଏ ବାବା ଏଇଠି ଶୋଇଥିଲେ, ମୁଁ ତାଙ୍କୁ ମାରିକି ଉଠେଇଲି। ଟୋଟାଲି ମିଛ କଥା, ଟୋଟାଲି ମିଛ କଥା। ମୁଁ ଆଉ ଉଠେଇନି। ହଁ ହଁ, ତମେ ତ ବାତ୍ୟା ଆଜି ହଉଥିଲେ ଯୋଉ ରେଟରେ, ସରି, ସକାଳେ ଯୋଉ ମାନେ ବର୍ଷା ହଉଥିଲା, ତମେ ତ ଜମା ଗଲନି, ତମେ ହୁଙ୍କି ହେଲେନି। ମାମା ତାଙ୍କୁ ଫୋନ କରି କରି ଥକି ହେଲେ, ଫୋନ ଉଠେଇଲେନି। ଆସିକି ମୁଁ କଣ କଲା, ପାଣି ଛାଟ ଦେଲି ସେ ଇଏରେ, କବାଟ ଗ୍ରିଲରେ ହେଲା। ତାପରେ ଯାଇକି ବାଡେଇଲି କଷିକି। ତାଲା ପକେଇ ଦେଇଛନ୍ତି ନା, ତ ଚାବି ଆଣିବାକୁ ଭୁଲି ଯାଇଛି। ଟୋଟାଲି ମୁଁ ମିଛରେ। ମିଛ ମିଛ ପୁରା ମୁଁ ମିଛ। ଉଠିକି ସକାଳୁ ମୁଁ ଯାଇକି ଡାକିନି। ତାର ପରୀକ୍ଷା ମୁଁ ବିଲକୁଲ ଖରାପ। ଆଜିକାଲି ତ ପୁରା ଛୁଟି, ଆଜି ଆଉ କାଲି। ପରୀକ୍ଷା କୋଉଠି ଆସିଲା? ପରୀକ୍ଷା ତା ଛୁଟି ପରେ ପରୀକ୍ଷା ପୁଣି ନୁହେଁ କି? ହଁ। ପରୀକ୍ଷା ବାତ୍ୟା ପାଇଁ ବନ୍ଦ ଅଛି, ତାପରେ ପୁଣି ପରୀକ୍ଷା ହବନି କି? ହଁ, ଅନଉଛି। ମୋବାଇଲ ଖାଲି ଟିପା, ପଢା ନାହିଁ। ଏଇଟା କଣ? ନା ନା, ଏଇଟା କଣ ମତେ କହିଲ? ଏଇଟା କଣ? କଣ ଏଟା? କଣ ମତେ ଟିକେ କହିଲ। ନା ନା, ଏଇଟା କଣ ମତେ କୁହ ଟିକେ। କୋଉ ମୋବାଇଲଟା? ପଠେଇଛି ଗୁରୁଜୀ, ପଠେଇଛନ୍ତି ଆଲୋକ ଗୁରୁଜୀ, ଆଲୋକ ସାର୍ ପଠେଇଛନ୍ତି। ମୋବାଇଲରେ କଣ ଆଉ? ହେଇଲୁ। କଣ ଖାଇଲୁ? ବିସ୍କୁଟ ମାତ୍ର ଏଡିକ୍ଟିଭ ଖାଇକି ଆଇଛି। ଆଉ? ତାପରେ ମାମା ଆଣିବେ, ଗରମ ପାଣି ପିଇବି, ମେଡିସିନ। ଆଚ୍ଛା। ଚାଲନ୍ତୁ ଏବେ ଦେଖିବା ବାହାରର ପାଗଟା କଣ ଆଉ କେମିତି ଲାଗୁଛି। ରେଡି। ଦେଖିକି ଆସିଲ, ଭଲ ଲାଗିଲା? ହୁଁ। ପକୁଡ଼ି ଫକୁଡ଼ି ଛାଣିନ, କଣ ଖାଇବା? ସକାଳ? ହଁ, ଆଗ ସକାଳ। ସନ୍ଧ୍ୟାରେ। ସନ୍ଧ୍ୟାରେ ସେଟା। ନିଜେ ତ ଯାହା ଉଠିକି କଲ, ମୁଁ କଣ ଖାଇବି? ମୋ ପାଇଁ କଣ ଖାଇବାକୁ ଆଣୁନ? ଖାଇବାକୁ ଏବେ ଆଣିବା। ବଢିଆ ବରା ତରକାରୀ ମିଳୁଥିବ ବାହାରେ। ପେଟ ପୁରା ଖରାପ। ଫୋନ କରିଛି। କାହାକୁ କାହାକୁ ଫୋନ କରିବି? କାହାକୁ ନୁହେଁ, କାହାକୁ ଫୋନ କରିବି? କାଲି ମତେ ଗୁରୁଜୀ ଭଲ କହିଲେ। କଣ ପାଇଁ? କହିଲେ ମୁଁ ସବୁବେଳେ ରେକର୍ଡିଂ ଛାଡୁଛି ତ, ମତେ ଛାଡିକି ଆଉ କେହି ଛାଡୁନାହାନ୍ତି। ସେଦିନ ଖାଲି ମୁଁ ଛାଡ଼ିଥିଲି, ଏଦିନ ବି ଖାଲି ମୁଁ ଛାଡ଼ିଥିଲି, ଆଉ ଆଉ ଗୋଟେ ଦିନ ବି ମୁଁ ଛାଡ଼ିଥିଲି, ଆଉ କେହି ତ କାଲି ଛାଡ଼ିନଥିଲେ। କଣ ଥିଲା ତୋର ଏକ୍ଜାମ? ଏକ୍ଜାମ କାଲି ଥିଲା ମୋର ଇଂଲିଶ ଖାଲି। କଣ ହେଲା? ଥିଲା, ବଢିଆ ହେଲା। କେତେ? ମାନେ ଜଣଙ୍କର ଘଣ୍ଟେ ଭିତରେ ସରିଗଲା, ମୋର 2 ଘଣ୍ଟା, 2 ଘଣ୍ଟା ପ୍ରାୟ, ଘଣ୍ଟେ 2 ଘଣ୍ଟା ଭିତରେ ମୋର ସରିଗଲା। କେତେ? 2 ଘଣ୍ଟା ସରିଲା? 2 ଘଣ୍ଟା ଭିତରେ ସରିଗଲା ମୋର। ତ ତାର ଘଣ୍ଟେରେ ସରିଲା, ଆଉ ତାହେଲେ ସିଏ ଭଲ କରିଥିବ ତ, ସାଙ୍ଗେ ସାଙ୍ଗେ ଲେଖିଦେଲା। ନାଇଁ। ଆଉ? ମୁଁ ସିଏ କଣ କରିଥିଲା, ଏକ ଗୁରୁଜୀ ତାକୁ କହିଥିଲେ କି ଯେତେବେଳେ ଆମର ବେଲ୍ ବାଜିବ ସେତେବେଳେ ତମେ ଲେଖିବା ଷ୍ଟାର୍ଟ କରିବ। ସିଏ ଆମର କଣ କରିଥିଲେ, ଏକ ନମ୍ବର ପୁରା ସବୁ, ଏକ ନମ୍ବର ପୁରା ଫିନିଶ କରିଥିଲେ ଲେଖିଦେଇକି, ଲେଖି ପୁରା ଲେଖି ଦେଇଥିଲା। ମୁଁ କଣ କଲି, ମୁଁ ଦେଖିକି ତାକୁ କଣ କଲି ନା, ମତେ ଯେତିକି ଆସିଥିଲା ମୁଁ ଫାଷ୍ଟ ତିନିଟା କରିଦେଲି ପୁରା। ମୁଁ ତାପରେ ତାର ତାର ଫାଷ୍ଟ ହେଲା, ମୁଁ ସେକେଣ୍ଡ ହେଲି ଆଉ। ତ କେତେ ରହିବ? 98। ଆଉ ଯଦି ନ ରହିଲା? 15 15 ହଷ୍ଟେଲ। ଦେଖିବା ଆଉ। ତ କାଲି ନା ଦି ତା ଏଇ ଯୋଉ 2 ଦିନ ଛୁଟି ଅଛି ନା, ତାପରେ କ'ଣ ଅଛି? ସାଂସ୍କ୍ରିଟ ଆଉ ସାମାଜିକ। ସାଂସ୍କ୍ରିଟ ମୋର ପୁରା ପ୍ରାଞ୍ଜଳ, ସାମାଜିକ ପୁରା ମୋର ପ୍ରାଞ୍ଜଳ, ଦେଖୁନ। ଆଉ ତାହେଲେ କୋଉଟା ଜଳ? ସାଂସ୍କ୍ରିଟର ଦିଟା ଶୁଭସ୍ଥାନ ବି ମୋର ପୁରା ପ୍ରାଞ୍ଜଳ। ଦେଖିବା। କ'ଣ? ଷ୍ଟାର୍ଟ। ନକ୍ଷତ୍ରଂ ଭୂଷଣଂ ଚାନ୍ଦ ନାରୀଣାଂ ଭୂଷଣଂ ପତି ପୃଥିବୀ ଭୂଷଣଂ ରାଜା ବିଦ୍ୟା ସର୍ବତ୍ର ଭୂଷଣಂ। ଆଉ ଗୋଟେ, ଅତି ଦର୍ପେ ହତଲଙ୍କା ଅତି ନ ମାନେ ଚକୋରବା ଅତି ଦାନେ ବଳିର୍ବର୍ଦ୍ଧ ସର୍ବ ଅତ୍ୟନ୍ତം ଗହିର୍ଭୀତಂ ଦୁର୍ଜନ ପ୍ରିୟବାଦୀ ଚ ନୈବ ବିଶ୍ୱାସ କାରଣಂ ମଧୁଦୁଷ୍ଟତି ଜିବାଗ୍ରେ ହୃଦୟ ତୁ ହଲାହଲಂ। ତ ମାନେ ବୁଝା। ନକ୍ଷତ୍ର, ଚାନ୍ଦ୍ର ନକ୍ଷତ୍ର ମାନଙ୍କର ଗ୍ରହଣ ଅଟେ। ନାରୀର ଗ୍ରହଣ ହେଉଛି ତାର ପତି। ପୃଥିବୀର ଗ୍ରହଣ ହେଉଛି ଗୋଟେ ରାଜା। ବିଦ୍ୟା କିନ୍ତୁ ସମସ୍ତଙ୍କ ଗ୍ରହଣ। ଆରଟା? ଅତି ଦର୍ପେ ହତଲଙ୍କା ମାନେ ସେକେଣ୍ଡଟା, ଅତି ଦର୍ପ କଲେ ହତଲଙ୍କା ହୋଇଥାଏ। ଅତି ମାନ କଲେ ଚକୌରବା ମଧ୍ୟ ହୋଇଥାଏ। ଅତି ଦର୍ପେ ହତଲଙ୍କା ଅତି ମାନେ ଚକୌରବା ଅତି ଦାନେ ବଲିର୍ବଧ ସର୍ବ ଅତ୍ୟନ୍ତମ ଗହିର୍ବିତମ। ଅର୍ଥାତ୍ ଅତି ଦର୍ପ କଲେ ହତଲଙ୍କା ହୋଇଥାଏ, ଅତି ମାନ କଲେ ଚକୌରବା ମଧ୍ୟ ହୋଇଥାଏ, ଅତି ଦାନ କଲେ ବଲିର୍ବଧ ହୋଇଥାଏ, କିନ୍ତୁ ସର୍ବ ଅତ୍ୟନ୍ତ ସର୍ବ ସର୍ବଗ୍ରହଣ କଲେ ଗହିର୍ଭୀତ ମଧ୍ୟ ହୋଇଥାଏ, ମାନେ ଗ୍ରହଣ ମଧ୍ୟ ଆପଣଙ୍କର ହୋଇଥାଏ। ଠିକ ଅଛି। ଆଉ ଗୋଟେ କାହାର କୋଉଟା କୋଉଟା ଗୋଟେ, ଆଉ ଗୋଟେ କହିଥିଲି। ଆଉ ଗୋଟେ କୋଉଟା କହିଥିଲି? ଦୁର୍ଜନ ପ୍ରିୟବାଦୀ ଚ ନୈବ ବିଶ୍ୱାସ କାରଣ ମଧୁ ଦୃଶ୍ୟତି ଯିବାକରେ ହୃଦୟ ତୁ ହଲହଲ। ଦୁର୍ଜନ ପ୍ରିୟ ଦୁର୍ଜନ ଲୋକମାନଙ୍କ ମୁହଁରେ ସଦାବେଳେ ମିଠା ବଚନ ଥାଏ, କିନ୍ତୁ କିନ୍ତୁ ତାଙ୍କ ହୃଦୟରେ ସଦାବେଳେ ଆମ ପ୍ରତି ବିଷ ଭରି ହୋଇ ରହିଥାଏ। ତ ସାମାଜିକ ଏବେ। ସାମାଜିକ, ସମାଜରେ ହେଉଥିବା ଜିନିଷକୁ ସାମାଜିକ କୁହାଯାଏ, SST। ସେଟା ନା, ସାମାଜିକର ଗୋଟେ ବିଷୟ ଆମେ। ଶୃଙ୍ଖଳା ଆଉ ବିଶୃଙ୍ଖଳା। ତମେ ମତେ ଶୃଙ୍ଖଳା ଆଉ ବିଶୃଙ୍ଖଳା ବିଷୟରେ ପଚାର, ମୁଁ ତମକୁ କହିବି। ହଁ, କହ। ଓକେ, ମୁଁ ତମକୁ କ୍ୱେଶ୍ଚନ ପଚାରିବି। ଯଦି ତମେ ସେ କ୍ୱେଶ୍ଚନ ଆନ୍ସର ନ ଦେଇପାରିଲ, ତାହେଲେ ମୁଁ ତମକୁ କହିବି। ଯଦି ତମେ ଦେଇଦେଲ, ତାହେଲେ ମୁଁ ତାକୁ ଆହୁରି ଭଲକି କହିବି। ଠିକ ଅଛି? କୁହ, ମଦ୍ୟପାନ କରିବା ଏକ ଦୁର୍ଜନ ଦୁର୍ଜନ ଜିନିଷ କାହିଁକି? ମଦ୍ୟପାନ ହେଉଛି ଏକ ଖରାପ ଜିନିଷ, ସେଥିଲାଗି ତାକୁ ଦୁର୍ଜନ ବୋଲି କୁହାଯାଏ। ତା ବ୍ୟତୀତ ଆହୁରି ବି ଅଛି। ମଦ୍ୟପାନ ଆମେ କ'ଣ ପାଇଁ କରିବା ନାହିଁ? ମଦ୍ୟପାନ ଆମେ କ'ଣ ପାଇଁ କରିବାନି? ମଦ୍ୟପାନ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ଲୋକ ବି କରିବା ଉଚିତ ନୁହେଁ କି ଅର୍ଦ୍ଧ ବୟସ ଲୋକମାନେ କରିବା ବି ଉଚିତ ନୁହେଁ, କାରଣ ମଦ୍ୟପାନ ହେଉଛି ଏକ ଖରାପ ଜିନିଷ। ଏହାକୁ ଯେତେ ଆପଣେଇବ, ଏହା ଏହା ସେଥି ପ୍ରତି ଆମ ନିଜର ହୋଇ ପଡ଼ିବ। ତେଣୁକରି ଏହା ହେଉଛି ଏକ ଦୁର୍ଜନ ଜିନିଷ। ଦୁର୍ଜନ ଜିନିଷ ଅତି ମୁଁ କହିଦେଇଥିଲି। ଆଉ କ'ଣ ଗୋଟେ, ମୋ ସାଙ୍ଗକୁ ଫୋନ୍ କରିବି। କ'ଣ ପାଇଁ? ଆରେ କାଲି ପରୀକ୍ଷା ନା। ଦେଖୁନ, ଧାଡ଼ି ଧାଡ଼ି ହେଇକି ତିନି ଜଣଙ୍କ ନମ୍ବର, ଧାଡ଼ି ଧାଡ଼ି ହେଇକି ତିନି ଜଣଙ୍କ ନମ୍ବର। କୀର୍ତ୍ତିମୟୀ, ପ୍ରିୟାଂଶୀ ପରିଡ଼ା, ସାଇ ସମ୍ପୂର୍ଣ୍ଣ, ତିନି ଜଣଙ୍କର ନମ୍ବର ପୁରା ଧାଡ଼ି ଧାଡ଼ି। କ'ଣ ପାଇଁ ଫୋନ୍ କରିବି? ଉହୁଁ, ପଚାରିବି କି କାଲି ଖାଲି ଇଏ ହବ ନା କିଛି ଲେଖା ଫେଖା ବି ହବ। ଦେଖନ୍ତୁ ସାଙ୍ଗମାନେ, ତାର ହ୍ୟାଣ୍ଡ ରାଇଟିଂ କେମିତି। ଏଟା ମୋ ହ୍ୟାଣ୍ଡ ରାଇଟିଂ ନୁହେଁ, ଏଟା ତମର। ହଁ ହଁ। ମୋର ଅଛି ଭିତରେ, ହେଠି ଅଛି। ମିଛ ମିଛ। ମୁଁ ଦେଖଉଛି। ଦେଖେଇଲୁ। ମୋର ଏଠି ଅଛି। ହଉ। ଏଟା ମୋର ନୁହେଁ। ହଉ, ଦେଖିବା ଆଉ। ଏଟା ହେଲା। ମୁଁ କୋଉଠି ଲେଖିଛି? ଏଇଠି। ଏଇଟା ହଉଛି ମୋ ହ୍ୟାଣ୍ଡ ରାଇଟିଂ। କେମିତି କ'ଣ ଲେଖା ହେଇଛି? ଏଇଟା ହଉଛି ଇଏ ଗଲା ଖାତା। ଆଉ ତ କିଛି ଲେଖିନି ଏତେ କଥା। ଦେଖ, ମୋ ସାଙ୍ଗକୁ ଫୋନ୍ କରିନି। ହ୍ୟାଲୋ। ଆଜି ସ୍କୁଲ ନାହିଁ କି କାଲି ସ୍କୁଲ ନାହିଁ? ହଁ, ପୁରା ବଢିଆ। ଏ ମତେ ଟିକେ ସଂସ୍କୃତ ସୁଭାସ୍ଥାନୀ 1ର, ସରି, ସଂସ୍କୃତ ସୁଭାସ୍ଥାନୀ 2ର ମତେ ଟିକେ ତାର ଅର୍ଥଟା ପଠେଇଦେଲୁ। ଜଲ୍ଦି ଜଲ୍ଦି ପଠା। इतना ही ना, और क्या है? सिर्फ इतना ही तो है। ତ ଫିର ଆସିଗଲା। ସକାଳର ଚାହା, ବିସ୍କୁଟ, ବିସ୍କୁଟ ଆଉ କିଣା ତ। ଏଇ କମଳ କେତେ ଟଙ୍କା କହିଲେ? 100 ଟଙ୍କା। ଭଲ ଲାଗିଛି। ସୂର୍ୟା ଗୋଟେ ନେଇଗଲା ନା ଆମଠୁ, ତମେ ଯେତେବେଳେ ଥିଲ ତା ପାଖରେ। ଏତେ ଜୋର ତାତିଛି, ତା ଦେହରେ ପକେଇଦେଲା ବିସ୍କୁଟ ଯାକ। ତ ପାଠ ପଢିବା ନାଁରେ ସବୁ କ'ଣ ହଉଛି ମତେ କହିଲୁ? ହେଁ? ରିସ୍କ ରିସ୍କ। ଏଇ କ'ଣ ଆ ଭିତରେ ପୁରେଇ କ'ଣ? ଏ ଓ। ମାଡ଼ ଖାଇବୁ କି? ହଁ, ନେଉଳ ଭଳିଆ ମୁଣ୍ଡ କରିଦେଇଛି। ଚୁପ୍। ଦେଖ। ନିଜ ଗାଲକୁ ନିଜେ ମାଡ଼ ଖା, ବୁଝିଲୁ? ମରି ଗયો। ଓ। ଯାଇଥାନ୍ତା ଏଇ ଶୁଣିକା, ତୁ ଖାଇଥାନ୍ତୁ ମୋଠୁ। ତାହେଲେ ଏବେ ମୋ ଭାଇ ଯିଏକି ଗାଧେଇକି ଆସିସାରିଲେଣି, କେତେ କଅଁଳେଇକି କହୁଛି। କେତେ? କଅଁଳେଇକି। କଣ? କେତେ କେତେ କେତେଟା ବାଜିଲାଣି? 9:30 ବାଜିଲାଣି, ଗାଧେଇକି ଏବେ ଆଉଛି। ମତେ ମାଇଲୁ? ହଁ। ଆଉ ଜଣା ପଡ଼ିଲାନି ତମକୁ ମାଇଲି। ଏଇ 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 ଏଇଠି ଏଇଠି କରିକି ଏତିକିରେ ଏମିତି ମାରିବି, ଏମିତି କି। ହଉ ହଉ, ମଲି ମଲି। ତ ଗାଇସ୍, ମୁଁ ଗାଧେଇକି ପଳେଇ ଯାଇଛି। ତ ମୁଁ ଏବେ ଗାଧେଇକି ପଳେଇ ଯାଇଛି, ତ ଯିବି ଅଫିସ। ତ ଟାଇମ୍ ହେଇଗଲାଣି ବର୍ତ୍ତମାନ କେତେଟା? 9:42। 9:42 ତ ଦେଖଉନାହାନ୍ତି। ହଁ। ତ 9:42 ଟାଇମ୍ ହେଇଗଲାଣି। ତ ବର୍ତ୍ତମାନ ମୁଁ ଗାଧେଇ ଗାଧେଇକି ଯିବି ଅଫିସ। ଅଫିସରେ ବହୁତ କାମ। 9:42, 10ଟା ସୁଦ୍ଧା ଅଫିସରେ ପହଞ୍ଚିବାର ଅଛି। ତ ମୁଁ ଏବେ ବର୍ତ୍ତମାନ ଜଲ୍ଦି ଜଲ୍ଦି ରେଡି ହେଇ କ'ଣ ଟିକେ ଜଳଖିଆ ଖାଇଦେଇ, ତ ଚାଲ ଦେବୁ। ଆଜ୍ଞା। ଆପଣଙ୍କର ପରୀକ୍ଷା ନାହିଁ, ଘରେ ବସିବେ। ରୁଟି ଖାଇବେ ଆଉ ଛୁଟିରେ ରୁଟି ଖାଇବେ ଆଉ। ହେଁ? ଛୁଟିରେ ରୁଟି ଖାଇବେ ଆଉ। ଛୁଟିରେ ଟିକେ ରୁଟି ଖାଇଦେବେ ଆଉ, ନାଇଁ କି? ଆଜ୍ଞା। ୟୋ ୟୋ। ୟୋ ୟୋ। ତୋର ବିନା ବିନା ତୋର ଚିହ୍ନା ଚିହ୍ନା। ରେଡି ରେଡି? ୟେସ୍। ରେଡି ତ? Yes boss. ତ ସକାଳେ ହେଲେ ଆସିକି ଗୋଟେ ଅଛନ୍ତି ଆମ ଘରେ ଯିଏକି ଗୋଟେ ଚାପୁଡ଼ା ଦିଏ ନା ନାଇଁ, ଗୋଟେ ଚାପୁଡ଼ା ଦିଏ ଗାଲକୁ। ବଜେଇ ପଡେ ନାହିଁ। ଗାଲକୁ ସିଏ ମତେ ଗୋଟେ। ସକାଳୁ ଉଠି ଉଠେଇ ଦିଅନ୍ତି। ଗାଲକୁ ଗୋଟେ, ଗାଲକୁ ଗୋଟେ ଚାପୁଡ଼ା ଦିଏ ଏମିତି। ସକାଳୁ ଏମିତି। ଉଠେଇ ଦିଅନ୍ତି। ତ ସିଏ ହଉଛନ୍ତି ବହୁତ ବଡ। ये कौन भी है, सहन नहीं कर पाऊंगा। ये क्या है? क्या है वो? वो बहुत अच्छी चीज है, उसे खाना है, उसे खाना होता है। गंदी। ये गंदी नहीं, ये बहुत पवित्र है। इसे खाने से बहुत मन और आत्मा बिल्कुल पवित्र हो जाती है। तो तुम पहले खा लो, उसके बाद मुझे खिला। वो तो मेरी चीज है ना, तो मैं अगर खाऊंगी, मेरा कैसे पवित्र होगा? नहीं। मैं तो पवित्र चीज ही हूँ। नहीं नहीं, झूठ मत बोलो। मैं पहले मुझे खिला के, मतलब कैसे खाते हैं वो पहले दिखा दो। बारिश हो रही है। एक पवित्र चीज है वो, इसको ऐसे निकालते हैं, ऐसे खाते हैं। खा के दिखाओ कैसे खाते हैं, उसके बाद हम वो अभी नहीं निकलेगा, वो अभी सूख गया है। जब हंसोगे तब निकलेगा। तो हम लोग क्या कर सकते हैं अभी, बोलो? अब सोओगे उसमें, नहीं तो खाओगे पवित्र चीज नहीं, को। नहीं, वो बात नहीं। तो बारिश बिल्कुल अच्छी तरह से हो रही है। जय जगन्नाथ बोलो, थोड़ा सा जय जगन्नाथ। हम लोग क्या कर सकते हैं? जय शिव अभी शंभू। तो बारिश हो रहा है, ठीक है, तो बाहर दिखा दो थोड़ा, ऐसे घुमा के दिखा दो। हाँ, बाहर थोड़ा दिखा दो कैसे बारिश हो रहा है यहाँ पर। दिखा दिया, दिखा दिया ये तो बहुत वाला जोर से बारिश हो और रहा ये है। वाला आगे, आगे। मैंने और जमकी तुम दिखा दो। तो देखो गाइस, तो कैसे बारिश हो रहा है यहाँ पर। तो हाँ, तो तुम मुझे वो वाला मोबाइल देकर चले जाओ, क्योंकि क्यों? मम्मी का मोबाइल जो है ना, वो बिल्कुल गिज गिज होगी। अच्छा, गिज गिज। ବର୍ଷା କେମିତି ହଉଛି ଦେଖୁନାହାନ୍ତି, କେଡ଼େ ହଉଛି ସେ ବର୍ଷା ହଉଛି। ଏ ସାଙ୍ଗମାନେ, ଏଇଭଳିଆ ବର୍ଷା ହଉଛି ଦେଖନ୍ତୁ। ଏଇଭଳିଆ ଟାଇପ୍ର ଯଦି ବର୍ଷା ହବ, କଣ ହବ ଆମର? ଏଠି ପୁରା ସେନ୍ସିଟିଭ୍ ପାଣି ଗୁଡ଼ା, ମାନେ କେମିତି ପାଣି ଗୁଡ଼ା ପୁରା ସେନ୍ସିଟିଭ୍ ପାଣି ଗୁଡ଼ା। ତାହେଲେ ଦେଖିପାରୁଥିବେ କେମିତି ଆମର ବର୍ଷା ହଉଛି ଏଇ ଟାଇପ୍ରେ। କଣ କରିବା, ଯାହା ବି ହେଲେ ବର୍ଷା ଏମିତି ହଉଛି ମାନେ ସହିବାକୁ ତ ପଡ଼ିବ। ଇଏ ସେନ୍ସିଟିଭ୍ ପାଣି ଗୁଡ଼ା, ମାନେ ପାଣି ଗୁଡ଼ା ହାତରେ ରହୁନି। ମାନେ ତମେ ଗୋଟେ ଇଏ ପାଣି ହବ, ସେ ହାତରେ ରହିକି ପୁରା ଶୁଖି ବି ଯିବ, ଇଏ ତ ରହିଯାଉଛି। ଓ ବାବା, କେତେ ବର୍ଷା ହଉଛି ଲୋ ଭାଇ! ତାହେଲେ ଆପଣମାନେ ଦେଖିଲେ କେମିତି ବର୍ଷା ହଉଛି। ମାନେ ରାତିରେ ଗୋଟେ ବାତ୍ୟା ହବ, ଆମ ଟ୍ୟୁସନ ପୁରା ଖୋଲା ଅଛି। ବାଇରେ ପିଇ ଦେଇଥାନ୍ତି ଏ ପାଣି ଗୁଡ଼ା। ବ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କରିଛି, କାରଣ ମୁଁ ଏବେ ଅଫିସ୍ ପଳେଇ ଆସିଲିଣି। ଗୁଡୁ ଏବେ ବର୍ତ୍ତମାନ ଘରେ ଥିବ। ତ ବର୍ତ୍ତମାନ ମୁଁ ଆସିଯାଇଛି ଟିକେ ଅଫିସ୍ କାମରେ ବାହାରକୁ। ତ ଚାଲନ୍ତୁ ମୋ ସହିତ, ଦେଖିବା ଆଜି ଏକ ପ୍ଲାଣ୍ଟ ଯିବା, ରିଜନାଲ୍ ରିସର୍ଚ୍ଚ ପ୍ଲାଣ୍ଟ ସେଣ୍ଟର। ତ ଏବେ ଟ୍ରାଫିକ୍ ତ ପଡ଼ିଯାଇଛି ଜୟଦେବ ବିହାର, ତ ଛାଡ଼ିଲା। ବର୍ତ୍ତମାନ ଯିବା ପ୍ଲାଣ୍ଟ ଭିତରକୁ, ଦେଖିବା ଯଦି ସେଠି ତ କ୍ୟାମେରା ଆଲାଉ କରୁଥିବେ ଭିତରକୁ, ତ ମୁଁ ଆପଣଙ୍କୁ ଦେଖେଇବି ଭିତରେ ପ୍ଲାଣ୍ଟରେ କ'ଣ କ'ଣ ସବୁ ସେ ମାନେ ରଖିଛନ୍ତି। ଯଦି ଆଲାଉ ନ କରିବେ ତ ଦେଖେଇ ପାରିବିନି। ତ ଚାଲନ୍ତୁ ଦେଖିବା ସେ ଭିତରେ ଆଲାଉ ହେଉଛି କି ନାହିଁ ଫୋନ୍। ମୁଁ ତ ପ୍ରାୟ ଶୁଣିଛି ସେ ପ୍ଲାଣ୍ଟ ଭିତରେ, ମାନେ ରିସର୍ଚ୍ଚ ସେଣ୍ଟର ଭିତରେ ଫୋନ୍ ତ ଆଲାଉ ହୁଏ ନା। ତ ବର୍ତ୍ତମାନ ମୁଁ ପହଞ୍ଚି ସାରିଲିଣି। ତ ଦେଖନ୍ତୁ, ଏଇଟା ରିଜନାଲ୍ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ତାର। ତ ମୁଁ ଗାଡ଼ି ଏବେ ଭିତରକୁ ନେଉଛି, ଆଉ ନେଲା ପରେ ଆପଣଙ୍କୁ ଦେଖେଇବି। ତ ଏଇଠୁ ତ ମୁଁ ଜାଣିଛି ଭିତରେ ମୋତେ ଫୋନ୍ ଆଲାଉ ହେଇଯିବ। ବାକି ରହିଲା ମୁଁ ଗାଡ଼ିଟା ପାର୍କ କରିସାରେ, ପାର୍କ କଲା ପରେ ଭିତରକୁ ମୁଁ ଦେଖିବି। ଯଦି ତ ଫୋନ୍ ମୋତେ ଆଲାଉ କରୁଥିବେ ଭିତରେ ଭିଡ଼ିଓ ପାଇଁକା, ଦେନ୍ ମୁଁ ଭିଡ଼ିଓ କରିବି, ଆପଣମାନଙ୍କୁ ବି ଦେଖେଇବି। ନଚେତ୍ ଆଉ ତ ହେଇପାରିବନି। ବର୍ତ୍ତମାନ ତ ମୁଁ ଯାଉଛି ଏବେ, ଗାଡ଼ି ତ ଫାଷ୍ଟ ପାର୍କ କରିଦିଏ, ତାପରେ ଦେଖିବା କ'ଣ ହେଉଛି। ତ ଏ ଜାଗାଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଭିତରଟା। ଗଭର୍ଣ୍ଣମେଣ୍ଟ ଅଫିସ୍ ଯେତିକି ମୁଁ ପ୍ରାୟ ଦେଖିଛି ବା ବୁଲିଛି, ଭିତରଟା ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ଏଇଠି ବି ଗାଡ଼ି ବହୁତ ପାର୍କ ହେଇକି ଅଛି। ଏଇଠି ଇଲେକ୍ଟ୍ରିକ୍ ଗାଡ଼ି ବି ବହୁତ ଅଛି, ମାନେ ଚାର୍ଜ ବି ବସିଛି, ଆପଣ ଦେଖିପାରୁଥିବେ। ତ ମୁଁ ଭିତରକୁ ତ ଆସିଗଲି। ଆସିଲା ପରେ ଏଇଠି ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କର ଇଏ ଅଛି। ତ ମୁଁ ଦେଖିଲି ଭିତରେ ତ ଫୋନ୍ ଆଲାଉ ହେଲାନି। ବାକି ଏବେ ମୁଁ ବାହାରକୁ ପଳେଇ ଆସିଲି। କାମ ତ ମୋର ଫାଇନାଲି ସରିଗଲା। ତ ଭିତରେ ତ ଫୋନ୍ ଆଲାଉ ହେଲାନି, ମୋତେ ବି ଫୋନ୍ ବି ବାହାର କରିପାରିଲିନି, ତ ହେଇପାରିଲାନି। ତ ମୁଁ ଏବେ କାମ ସାରିକି ବାହାରି ଆସିଲିଣି। ତ ଫାଇନାଲି ମୁଁ ଯାଉଛି ଏବେ ମୋର ସ୍କୁଟି ପାଖକୁ, ଯେଉଁଠି ମୁଁ ସ୍କୁଟିଟାକୁ ରଖିଥିଲି, ପାର୍କ କରିଥିଲି। ତ ଆଉଟଡୋର୍ ଯେତିକି ଆପଣଙ୍କୁ ଭ୍ୟୁ ବା ନେଚର୍ ଗୁଡ଼ା ଅଛି କି ବାକି ଯାହା ବି ଗଛ ଫଛ ହେନ୍ ଲଗେଇଛନ୍ତି, ତାକୁ ତ ମୁଁ ଆପଣଙ୍କୁ ଦେଖେଇଦେବି। ସେଇଠି ରହିଥିଲା ମୋ ବାଇ ସ୍କୁଟିଟା। ତ ସ୍କୁଟିଟାକୁ ବାହାର କରିବା, ଆମେ ବାହାରିବା ଏବେ ଅଫିସ୍, ଅଫିସ୍ ବାହାରିବା। ତ ଦେଖନ୍ତୁ ବାହାରର ଭିଡ଼ିଓ। ତ ଏବେ ତ ମୋର କାମ ସରିଲା। ତ ବଢ଼ିଆ ସାଇଜ୍ରେ କାଟିକି ଫୁଲ ଗଛକୁ କାଟିକି ଲେଖିଛନ୍ତି ସେଇଠି, ବହୁତ ବଢ଼ିଆ ଲାଗୁଛି। ତ ଗେଟ୍ ବାହାରକୁ ବାହାରି ଗଲି। ମୁଁ ଯେତିକି ସେତିକି ଦେଖିଲି ଭିତରେ, ଆପଣ ଗେଟ୍ ଭିତରେ ଏଣ୍ଟ୍ରି କରିବେ, ପାର୍କ କରିସାରିଲା ପରେ ସ୍କୁଟି ଥରେ ଆପଣ ଅଫିସ୍ ଭିତରେ ଏଣ୍ଟ୍ରି କଲେ ସେଠି ଫୋନ୍ ଆଲାଉ ନାହିଁ। ସିକ୍ୟୁରିଟି ପୁରା କଡ଼ା ଟାଇଟ୍ ଅଛି, ସେ ଫୋନ୍ ସେଠି ଆଲାଉ କରୁନାହାନ୍ତି। ତ ମୁଁ ତ ଦେଖିବା ପାଇଁ ବହୁତ ଟ୍ରାଏ କରିଥିଲି ଆଉ ଚେଷ୍ଟା କରିଥିଲି, କିନ୍ତୁ ସେ ତ ଆଲାଉ ନାହିଁ, କ'ଣ କରିବି? ତ ଏବେ ବର୍ତ୍ତମାନ ମୁଁ ଅଫିସ୍ ଯାଉଛି। ତ ଅଫିସ୍ ଗଲା ବାଟରେ ଏଇଟା ହେଉଛି ଆମର ଜୟଦେବ ବିହାର ଆଉ ରହିଲା ଆମର ଏଇଟା ପଟିଆକୁ ରାସ୍ତା, ବୁଝିଲେ କି? ମୁଁ ସେତେବେଳେ ଏଇ ତଳ ବାଟ ଦେଇକି ଏମିତି ଯାଇଥିଲି, ଯେଉଁ କାର୍ଟା ଯାଉନି ବାଇକ୍, ସେପଟେ ଦେଇକି ଯାଇଥିଲି। ଆସିଲା ବେଳକୁ ଯେହେତୁ ମୋତେ ଭିଡ଼ ହେବ, ଏତେ ବାଟ ବୁଲିବାକୁ ପଡ଼ିବ, ସେଥିପାଇଁ ମୁଁ କଲି ଫ୍ଲାଏଓଭର ଚଢ଼ିକି ଉଠିଗଲି। ତ ଭାବିଲି ଆପଣଙ୍କୁ ଏଇ ରାସ୍ତାଟା ଦେଖେଇଦେବି। ଏ ରାସ୍ତାଟା ବହୁତ ଗହଳି ଥାଏ ପ୍ରାୟ। କ'ଣ କହିଲେ, ଏପଟେ ବୁଲିକି ଆସିଲେ ବି ମୋତେ ବହୁତ ବାଟରୁ ହିଁ ୟୁଟର୍ନ ମାରିକି ଯିବାର ଅଛି ଶହୀଦନଗର। କହ, କହୁନୁ କହୁନୁ। ଆମର ଆଜି ବରା ହେଉଛି ମୁଁ ଏ ଜାଣେ, ମୁଁ ଜାଣିନାହିଁ। 10 ଟଙ୍କାରେ ଚାରିଟା। ବେପାର। ତରକାରୀ ଟିକେ। ହଁ, ନାହିଁ। ହେଇ। ସମସ୍ତେ। ତ ବରା ହେଉଛି ଆଠଣିକିଆ ବରା ଏଗୁଡ଼ା। ନାଇଁ, ବିରିଟା 2 ଟଙ୍କିଆ ହେଲେ ଠିକ। ମାନେ 20 ଟଙ୍କାରେ କଣ 5ଟା ବରା। 5ଟା ବରା, ଟିକେ ଆଳୁ କଷା, ଆଳୁ କଷା କରୁଥିଲି। ହେଲେ 20 ଟଙ୍କା ହେଲେ ଠିକ। ଏଇଟା ହେଉଛି ବରା। ତ ଇଏ ଘନିଆ I, ଏଟା ବେପାରୀ। ବରା ଖା। ସାଙ୍ଗମାନେ, ତାହେଲେ ଆଜି ଆମର ରାତି ଖାଇବାଟା ହେଉଛି ଡିନର ଲଛା ପରଟା। ସେଇଟା ପୁଣି ଚନ୍ଦନଙ୍କ ହାତ ବନା। ମୁଁ ଏଥର କିଛି କହୁନି କି ମୋ ବାବାଙ୍କ ହାତ ବନା କି ମୋ ମାମାଙ୍କ ହାତ ବନା, ଭାଇଙ୍କ ହାତ ବନା। ହେଲା ଖୁସି? ଦେଖଉନୁ? ଖାଲି ଚକୁଡ଼ିଲେ କିଛି ହବନି, କରିବାରେ ବି ଅଛି। ଆଜି ତାହେଲେ ସନ୍ଧ୍ୟାବେଳେ ଆମର ହେଇଥିଲା ବରା, ସସ୍ ଏଇଠି ପଡ଼ିଛି, ମାନେ ତେଲ ବି ଏଇଠି ଅଛି, ନିଗାଡ଼ିଛି। ଆଉ ଆଜି ରାତିରେ ଆଜି ଆମର ହବ କ'ଣ? ଓନ୍ଲି ୱାନ୍ କ'ଣ କହୁନ? ଲଛା ପରଠା। ପାଗ ହଉଛି ନା, ଏଇଥିପାଇଁ ଆରାମସେ ପୁରା ଶାନ୍ତିରେ ମାମା ବସିଛନ୍ତି ଏଠି। ମାଙ୍କଡ଼ ଭଳିଆ ସିଏ ତାଙ୍କର ଦୁଉଛନ୍ତି। ତ ଖାଇବା ପିଇବା ସାରି ଆମେ ବର୍ତ୍ତମାନ ଆସିଲୁ ଟିକେ ସତ୍ୟନଗର କାଳୀ ପୂଜା ବୁଲିବା ପାଇଁ। ତ କିନ୍ତୁ ଏତେ ଭିଡ଼ ଦେଖି ତ ଆମେ ଆଉ ଏଠି ନିଶ୍ୱାସ ବିଶ୍ୱାସ କିଛି ନେଇପାରିଲୁ। ତ ବାହାରି ଗଲୁ ଆମେ ଶହୀଦନଗର କାଳୀ ଦେଖିବା ପାଇଁକା। ତ ଏଠି ତ ଆଉ ଟୋଟାଲି ରହି ହିଁ ହେଲାନି, ଏତେ ଭିଡ଼ ଯେ ଏତେ ଭିଡ଼। ତ ଗୁଡୁ ମୁଁ କହିଲୁ କି ସବୁ ତ ଶହୀଦନଗର ପଳେଇବା, ସେଠି ଟିକେ ଫାଙ୍କା ଥିବ। ତ ଶହୀଦନଗରରେ ରାମଦୋଳିଟା ପଡ଼ିଛି। ତ ମୋତେ ଶୁଭିଗଲା ସତ୍ୟଜିତ ପ୍ରଧାନ ଆସିଛି, ଏଠି ମେଲୋଡ଼ି ବି ହେଉଛି। ତ ଆମେ ପଳେଇ ଆସିଲୁ ମେଲୋଡ଼ି ଦେଖିବା ପାଇଁକା। ତ ଫାଇନାଲି ଏବେ ମୁଁ ମେଲୋଡ଼ି ଦେଖି ଜଷ୍ଟ ଫେରିଲି। ତ ସେମାନେ ବି ଗଲେ ତାଙ୍କ ରୁମ୍କୁ ଶୋଇବା ପାଇଁ। ତ ମୁଁ ବି ଯାଉଛି ଏବେ, ବହୁତ ଟାୟାର୍ଡ଼ ହେଇଯାଇଛି, ତ ଶୋଇବି, କାହିଁକିନା କାଲି ବି ମୋର ଅଫିସ୍ ଅଛି, ତ ଟିକେ ଜଲ୍ଦି ଯିବାର ଅଛି। ତ ଆପଣମାନଙ୍କୁ ଆମ ବ୍ଲଗ୍ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ ସବସ୍କ୍ରାଇବ୍ ବି ନିଶ୍ଚୟ କରିବେ। ପୁଣି ଦେଖା ହେବା ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।